ବିଜେଡ଼ିର ଅଜଣା ଆୟ 291 କୋଟି ଟଙ୍କା। ଦଳର ପାଣ୍ଠିକୁ ଆସିଛି କି ଖଣି ମାଫିଆଙ୍କ ଚାନ୍ଦା? ଏଡିଆର ରିପୋର୍ଟରେ ଖୁଲାସା ପରେ ହୋଇଛି ଅଜଣା ସୂତ୍ରରୁ ଟଙ୍କା ଆଣିବାରେ ବିଜେଡ଼ି ଦେଶରେ 2 ନମ୍ବର ଦଳ। ଶଙ୍ଖକୁ ଟଙ୍କା ଆସିଲା, ହେଲେ କିଏ ଦେଲେ ଜଣା ନାହିଁ। କୋଟିଏ କି 2 କୋଟି ନୁହେଁ, ଏମିତି 291 କୋଟି ଟଙ୍କା ଆସିଛି, ଯାହାର ଦାତା କିଏ କାହାକୁ ଜଣାନାହିଁ। 2021-22ରେ ବିଜେଡ଼ିର ସମୁଦାୟ ଆୟ ହେଉଛି 307 କୋଟି ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା, ଏଥିରୁ 94% ଅର୍ଥାତ୍ 291 କୋଟି ଦେଇଥିବା ଲୋକ କିଏ ତାହା ଜଣାଇ ନାହିଁ ଦଳ। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ 20,000 ଟଙ୍କାରୁ କମ୍ ଦାନ କରୁଥିବା ବ୍ୟକ୍ତି ବା ସଂସ୍ଥା ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକ ଦାତାଙ୍କ ନାଁ ଜଣାଇବାର ଆବଶ୍ୟକତା ନାହିଁ। ତେଣୁ ଅନୁମାନ କରାଯାଉଛି 20,000 ବା ତାଠାରୁ କମ୍ ଆକାରରେ ଏମିତି ଗୋଟିଏ ବର୍ଷରେ 291 କୋଟି ଟଙ୍କା ଚାନ୍ଦା ଆଣିଛି ବିଜେଡ଼ି। ବିରୋଧୀଙ୍କ ଅଭିଯୋଗ, ଅଜଣା ଉତ୍ସରୁ ଟଙ୍କା ଆସିଥିବାରୁ ଏସବୁ କଳା ଟଙ୍କା, ଆଉ କଳା ଟଙ୍କାରେ ଦଳ ଶଙ୍ଖ ଭବନ କରିଛି ବୋଲି ବି ହୋଇଛି ଅଭିଯୋଗ। ବିଜୁ ଜନତା ଦଳ ସବୁଠାରୁ ଅଧିକ ଦୁର୍ନୀତି କରିଥିବା କାରଣରୁ ବେନାମୀ ଅର୍ଥ ଅଧିକ ଆସିଛି, ଯାହାକି ଏଥିରେ ଇଣ୍ଡିକେଟ୍ କରୁଛି। ଇଣ୍ଡିଆରେ ନମ୍ବର 2 କେବଳ ଚାନ୍ଦା, ଶିଳ୍ପପତି, ମାଇନିଂ ପତି, ଏ ଗରିବ ଲୋକ ପଇସା, ଯାହାର ଜବାବ ଜନସାଧାରଣ 2024ରେ ଦେବେ। ଶୁଣନ୍ତୁ, ଅଜଣା ଉତ୍ସରୁ ଟଙ୍କା ଆସିବା ନେଇ କ'ଣ କହୁଛି ବିଜେଡ଼ି? ବିଜୁ ଜନତା ଦଳ ତାର ଆନୁଆଲ୍ ରିଟର୍ଣ୍ଣ ଠିକ୍ସେ ଭରୁଛି, ଏବଂ ଆମେ ଆମର ଯେତିକି ପାର୍ଟିର ଇନକମ୍ ସେ ବାବଦରେ ଆମେ ଆମ ଇଲେକ୍ସନ୍ କମିଶନ ବା ଇନକମ୍ ଟ୍ୟାକ୍ସ ଅଥରିଟିକୁ ଠିକ୍ ଢଙ୍ଗରେ ଆମେ ରିଟର୍ଣ୍ଣ ଫାଇଲ୍ କରୁଛୁ। ମୁଖ୍ୟ ନିର୍ବାଚନ କମିଶନଙ୍କ 2013 ଜୁନ୍ ମାସର ରାୟ ଅନୁସାରେ ଜାତୀୟ ସ୍ତରର ରାଜନୈତିକ ଦଳଗୁଡ଼ିକୁ ସୂଚନା ଅଧିକାର ଆଇନ ବା RTI ପରିସରଭୁକ୍ତ କରାଯାଇଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏ ନିୟମ ନାହିଁ। ଜାତୀୟ ଦଳଗୁଡ଼ିକର ଅଜଣା ଆୟ 66% ଥିବାବେଳେ ଆଞ୍ଚଳିକ ଦଳ ଭାବେ ବିଜେଡ଼ିର ଅଜଣା ଆୟ 94%, ଅନ୍ୟ ଆଞ୍ଚଳିକ ଦଳର ଅଜଣା ଆୟ ବି 70% ଉପରେ। ରାଜନୈତିକ ସମୀକ୍ଷକଙ୍କ ମତ, ସବୁ ଦଳ ସୂଚନା ଅଧିକାର ଆଇନ ପରିସରକୁ ଆସିବା ଆବଶ୍ୟକ। ଯେତେ ବିଗ୍ କମ୍ପାନୀ ଓଡ଼ିଶା ଭାରତବର୍ଷ ଅଛି, ବଡ଼ ବଡ଼ କମ୍ପାନୀ, ସମସ୍ତଙ୍କର ଅପରେସନ୍ ଓଡ଼ିଶାରେ ଅଛି ଖଣି ସକାଶେ। ତେଣୁ ଓଡ଼ିଶାର ଇଲେକ୍ଟ୍ରାଲ୍ ବଣ୍ଡକୁ ଅଧିକା ପଇସା ଆସୁଛି, କେଉଁ ସୂତ୍ରରୁ ଆସୁଛି ଏବଂ କେଉଁ କାରଣ ପାଇଁ ସେମାନେ ଦେଉଛନ୍ତି, ଏଇଟା ଆମେ ତ କେହି ଜାଣିପାରୁନୁ, ଓଡ଼ିଶା ଲୋକ ଜାଣିପାରିବୁନି, ଆମେ ବି ଜାଣିପାରୁନି, ଆମେ ଭାବୁଛୁ ଏତେ ସ୍ପଷ୍ଟତା ଆସୁ ବୋଲି। 2020-21ରେ ଦେଶର ଆଞ୍ଚଳିକ ଦଳଗୁଡ଼ିକର ପାଣ୍ଠି ଉତ୍ସକୁ ନେଇ ଆସିଛି ADR ରିପୋର୍ଟ। ଏଥିରେ ଥିବା ତଥ୍ୟ ଅନୁସାରେ ମୋଟ 27ଟି ଆଞ୍ଚଳିକ ଦଳ 1165 କୋଟି ଟଙ୍କା ଆୟ କରିଛନ୍ତି। ତେବେ ସେଥିରୁ ମାତ୍ର 145 କୋଟି ଅର୍ଥାତ୍ 12% ଆୟ ଉପରେ ଦାତାଙ୍କ ସମ୍ପର୍କରେ ସୂଚନା ରହିଛି, ବାକି 88% ଆୟ ଅଜଣା ଉତ୍ସରୁ ଆସିଛି। ଅଜଣା ସୂତ୍ରରୁ ଆୟ ପାଇଥିବା ଦଳଗୁଡ଼ିକ ମଧ୍ୟରେ ତାମିଲନାଡ଼ୁର ଆଞ୍ଚଳିକ ଦଳ DMK ଶୀର୍ଷରେ ରହିଥିବା ବେଳେ ବିଜେଡ଼ି ରହିଛି 2 ନମ୍ବରରେ। ଏଠି ପ୍ରଶ୍ନ, ସବୁବେଳେ T4 ଟ୍ରାନ୍ସପରେନ୍ସିର ନାରା ଦେଇ ଆସୁଥିବା ବିଜେଡ଼ି ସୁପ୍ରିମୋଙ୍କ ଦଳ ନିଜ ଆୟର 94% କେଉଁ ଅଜଣା ସୂତ୍ରରୁ ଆଣୁଛି? ଖଣି ମାଫିଆଙ୍କ ଚାନ୍ଦାରେ ବଢ଼ିଛି କି ଦଳର ପାଣ୍ଠି? କଳା ଟଙ୍କାରେ ବଳିଆନ ହେଉଛି କି ବିଜେଡ଼ି? ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।